ରହ ତୁ ତ ଘର ଦେଖିଲୁ ପିଲାଟାକୁ ଦେଖିଲେ ତୋ ମନ ନିଶ୍ଚୟ ମାନିବ। ଭୂତ କରିଦେଇଛି। ମଉସା ସକାଳୁ ଆପଣ ଆମ ଘରେ ପ୍ରଭୁ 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 ମଉସା ଟିକେ ଭଲରେ ମାରେ ଭଲରେ। ଭକ୍ତି ଗୁଡା ଖାଲି ଛଇ ପଡୁଛି ଆରେ ଦେଖୁଛୁ ତ କେତେ ବଡ ଘରର ପିଲା ଏମିତି କହୁଛି ଚାଲ ଆମେ ଏଠୁ ପଳେଇ ଯିବା। କିଛି ଜାଣିନାହାନ୍ତି କି ନାଇଁ। ଚାଲ ଚାଲ ଆମେ ଏଠୁ ପଳେଇ ଯିବା କହୁଛି ପରା ଚାଲ ଆମେ ଏଠୁ ପଳେଇ ଯିବା। କଥାଟା ଟିକେ ତାଙ୍କୁ କହିବାକୁ ଦେ ତାପରେ ଯାଇ ଯିବା। କିଛି ଆବଶ୍ୟକ ନାହିଁ। ମୋ ଭଣଜା ମତେ ସବୁ କିଛି କହିଛି। ଆପଣଙ୍କ ପୁଅ ପରମା ଆଉ ମୋ ଭଣଜା ଦିଆନିଆ ସାଙ୍ଗ ଥିଲେ। ଆମେ ଆପଣଙ୍କ ଘରକୁ ମୋ ଭଣଜା ଯିବା ଆସିବା କରିବା ସମୟରେ ଜାଣିଛି ମୋ ଭଣଜା ଆପଣଙ୍କ ଝିଅ ସହିତ ତାର ପ୍ରେମ ହେଇଯାଇଥିଲା। ତେଣୁ ଆମେ ବିଳମ୍ବ ନ କରି ଯେତେ ଶୀଘ୍ର ସେଠି ବାହାଘରଟା ସାରିଦେବା ଖାଇବେ। ମୁଁ କହୁଛି ବାହାଘର ହେଇପାରିବ ଯେ କାହିଁକି ହେଇପାରିବନି? ମୁଁ କହୁଛି ପରା ବାହାଘର ହେଇପାରିବନି। ପଚାରୁଛି କାହିଁକି ହେଇପାରିବନି? ବାହାଘର ହେଲେ ଅସୁବିଧା କଣ ଅଛି? ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ବା। ଏମିତି କିଛି ମନ୍ଦିର ଅଛନ୍ତି ଯୋଉଠିକି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି। ମୁଁ ଆଗରୁ ଚିହ୍ନିଛି ଭାରି ବଢିଆ ପିଲା। ଏମିତି ପ୍ରତାପ ଭାଗ୍ୟରେ ଥିଲେ ବେଳେ ଧରିବା ଛୁରୀରେ ମା ପିଆଜ କାଟୁଥିବାର ଦେଖିଛୁ ହେଲେ ସେ ଛୁରୀ କେବେ ବେକ କାଟିବାର ଦେଖିଥିଲ? ଆରେ ତୁ କଣ କହିବାକୁ ଚାହୁଁଛୁ? ତ ଝିଅଟା ଏଠି ବାହାରେ ଲୋକମାନେ ତାକୁ ମାରିଦେବା। अबे चुप चल जा तू तू कोड़े एठी पाए मो संगे आस्तु ए मंगल कामरे सत्तु साजिबा को। अरे समाज भी तो भूल हे जाता तू कोड़े एमिति कथा कहि परता तो मौसा ये भाई को किए मुंडा उधर देखिए ये कोन आपनका केनो ओपमार परिचय नथिब बेसार पिलाटे हमर दयाले हमर घरे मुंड गुंदुची ओइटा गाउची पिंधारे सोची अरे हो अहिता अहिता क्या को किया गदरे कोई बात बता को जाजा बरा को कि बेसारा को ले मु कहूचिलो बा ए शैतान कोटिरा बसुलार बाहागर केबे भी करई देबी। अरे नकई नकई केते बड़ कथा कइला। अरे ये आलिशान मंगला होती शैतान कोठी आ मु सळाली शैतानर मामू मामू एमिति अभद्र लोकଙ୍କ ଘରେ ମୋ ବାହାଘର କେବେ ଦେଇ ପାରିବ? अरे तते कोन झियो ना ना मौसा आपण जरा आसी परंती नाही बाबू नाही बाबू नाही ए भागी नाही एमिति मोबाईल चालू बाबू ए बाहागर भागी गले ए गाडी मध्ये 50 टा सामने बारी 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 बाबू नाम लिखा कुछ सीएम विश्व गाइड मोर
ଝିଅଟାକୁ ଆପଣ ଏତେ ଭଲ ପାଉଛନ୍ତି ବୋଲି ବାବୁ ମୋ କଥାକୁ ଅବମାନନା କରନି ବାବୁ ମୁଁ ତମ ଆଗରେ କାନ ଧରୁଛି ବାବୁ ମୁଁ ତମ ଆଗରେ ଭୁଲ ମାରୁଛି ଚାପୁଡ଼ା ମାରୁଛି ବାବୁ ଏ ବାହାଘର ଭାଙ୍ଗି ଦିଅନି ବାବୁ ଆଉ ବାହାଘର ଭାଙ୍ଗି ଦିଅନି ଆଉ ଶୁଣିବେନି ମୋ ସଂସାର ବାସି ଗଲା। तू कोई भी हारे से बोली बाबा कोई का मारिले सहीबी बिना मारिले पिटी देखे इधर अरे मैं सुनारो बाहागर मोइटी करे हसने की बिछाना पे